ସମ୍ପ୍ରସାରଣ ପାଇଁ ଆଦାନୀ ପୋର୍ଟକୁ ଅନୁମତି। ସୂଚନା ମୁତାବକ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡକୁ ଏକ ପ୍ରମୁଖ ପରିବେଶ ଏବଂ ଉପକୂଳ ନିୟନ୍ତ୍ରଣ ଜୋନ୍ ପାଇଁ ଅନୁମତି ମିଳିଛି, ଯାହାଫଳରେ ମୁନ୍ଦ୍ରା ପୋର୍ଟର କାର୍ଗୋ ପରିବହନ କ୍ଷମତା ଦୁଇ ଗୁଣାରୁ ଅଧିକ ବୃଦ୍ଧି ହେବା ସହ ଏହା 514 ମିଲିୟନ ଟନ୍ରେ ପହଞ୍ଚିବ, ଯାହାକି ବର୍ତ୍ତମାନ 299 ମିଲିୟନ ଟନ୍ ରହିଛି। ଯାହାଫଳରେ ମୁନ୍ଦ୍ରା ପୋର୍ଟର ରିହାତି ଅବଧି ବୃଦ୍ଧି ପାଇଁ ଗୁଜରାଟ ସରକାରଙ୍କ ସହ ଆଲୋଚନା ବେଳେ ଏ ବିଶେଷ ସହାୟକ ହେବ। 30 ବର୍ଷିଆ ରିହାତି ଅବଧି ଆସନ୍ତା 2031 ସୁଦ୍ଧା ଶେଷ ହେଉଛି। ମୁନ୍ଦ୍ରା ପୋର୍ଟର ସମ୍ପ୍ରସାରଣ ପାଇଁ 45,000 କୋଟି ଟଙ୍କାର ଖର୍ଚ୍ଚ କରିବ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍। ମୁନ୍ଦ୍ରା ପୋର୍ଟର ଏହି ସମ୍ପ୍ରସାରଣରେ ତରଳ ପଦାର୍ଥ, ଗ୍ୟାସ୍ ଏବଂ କ୍ରାୟୋଜେନିକ କାର୍ଗୋ ଅନ୍ତର୍ଭୁକ୍ତ ରହିବ। ଦେଶର ସର୍ବବୃହତ ବାଣିଜ୍ୟିକ ପୋର୍ଟ ଭାବେ ମୁନ୍ଦ୍ରା 2024 ଆର୍ଥିକ ବର୍ଷରେ 179.6 ମିଲିୟନ ଟନ୍ କାର୍ଗୋ ଏବଂ 7.4 ମିଲିୟନ ଟିଇୟୁ ପରିବହନରେ ସକ୍ଷମ ହୋଇଛି। ତେବେ 2025 ଆର୍ଥିକ ବର୍ଷ ସୁଦ୍ଧା ମୁନ୍ଦ୍ରା 200 ମିଲିୟନ ଟନ୍ରୁ ଅଧିକ କାର୍ଗୋ ପରିବହନ କରିବା ନେଇ ଟାର୍ଗେଟ୍ ରଖିଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍। କେବଳ ମେ 2024ରେ ମୁନ୍ଦ୍ରା ପୋର୍ଟ 17.6 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନରେ ସକ୍ଷମ ହୋଇଛି, ଯାହାକି ଦେଶରେ କୌଣସି ମାସରେ ସର୍ବାଧିକ ପରିବହନ ହୋଇଥିବା କାର୍ଗୋ। 2024 ଆର୍ଥିକ ବର୍ଷରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଦେଶର ମୋଟ କାର୍ଗୋର 37% ଏବଂ 44% କଣ୍ଟେନର କାର୍ଗୋ ହ୍ୟାଣ୍ଡେଲ କରିଥାଏ। 2025 ସୁଦ୍ଧା ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ 500 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ ଟାର୍ଗେଟ୍ ରଖିଛି, ଯେଉଁଥିରେ ନିକଟରେ ଅଧିଗ୍ରହଣ ହୋଇଥିବା ଗୋପାଳପୁର ପୋର୍ଟ, ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକ୍ଷମ ହେବାକୁ ଥିବା ଭିଞ୍ଜିନିୟମ୍ ପୋର୍ଟ ଏବଂ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବାକୁ ଥିବା କଲମ୍ବୋର ୱେଷ୍ଟ କଣ୍ଟେନର ଟର୍ମିନାଲର ବଡ଼ ଯୋଗଦାନ ରହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ପିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।